ଆସନ୍ତୁ ଜାଣିବା କଥାରେ ଆଜି ଜାଣିବା କିଛି ଘରୋଇ ଟିପ୍ସ ଯାହାକି ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଯୋଡ଼ା ବହୁତ ହି କାମରେ ଲାଗିବ। ଏକ, ଡାହାଣ ପଟକୁ ମୁହଁ କରି ଶୋଇଲେ ଫୁସ୍ଫୁସ୍ରେ ଖାଦ୍ୟ କଣିକା ଅଟକି ଯାଇ ଫୁସ୍ଫୁସ୍ର ରୋଗ ଆରମ୍ଭ ହୋଇଥାଏ। ତେଣୁ ଖାଇବା ପରେ ବାମ କଡ଼ ମାଡ଼ି ଶୋଇବା କଥା ଡକ୍ଟରମାନେ ମଧ୍ୟ କହିଥାନ୍ତି। 2, ଦୁଧରେ ପାନମଧୁରୀ ଫୁଟେଇ ପିଇଲେ ଚେହେରା ଶୀଘ୍ର ବୁଢ଼ା ହୁଏନି। ଖାଇବାର 1 ଘଣ୍ଟା ପରେ ଉଷୁମ କ୍ଷୀର ପିଇବା ଉଚିତ। ପିଲାମାନଙ୍କୁ ସବୁଦିନ କ୍ଷୀର ପିଇବାକୁ ଦେବା ଉଚିତ। ସେମାନଙ୍କର ହାଡ଼ ମଜବୁତ ହୁଏ। ଦୁଧକୁ ଅଳ୍ପ ପତଳା କରି ପିଇବା ଉଚିତ। ଅତି ମୋଟା ଦୁଧ ପେଟ ପାଇଁ ଖରାପ ହୋଇଥାଏ। 3, ପାନମଧୁରୀକୁ ପାଣିରେ ଫୁଟେଇ ପିଇଲେ କଳା ରଙ୍ଗ ବି ଗୋରା ହୋଇଥାଏ। 4, କଞ୍ଚା ଦୁଧରେ କିଛି ଟୋପା ଗ୍ଲିସରିନ୍ ମିଶେଇ ଲଗାଇଲେ ମୁହଁରୁ ବ୍ରଣ ଦାଗ ଓ କଳା ଦାଗ ଦୂର ହୋଇଥାଏ। 5, ପାଦ ଉପରେ ଭରା ଦେଇ ଖାଦ୍ୟ ଖାଆନ୍ତୁ ନାହିଁ। ଏହାର ଖରାପ ପ୍ରଭାବ ସିଧା ମୁଣ୍ଡ ଉପରେ ପଡ଼େ। 6, ଦୁଧ ଫୁଟାଇବା ବେଳେ ସେଥିରେ ଗୋଟେ ଗୁଜୁରାତି ମିଶାଇ ଦେଲେ ଶୀଘ୍ର ଖରାପ ହୁଏ ନାହିଁ ଏବଂ ଦୁଧ ମଧ୍ୟ ପିଇବାକୁ ଭଲ ଲାଗେ। 7, ସପ୍ତାହକୁ ଥରେ କଲରା ବା ନିମ୍ବ ପତ୍ର ରସ ପିଇବା ଉଚିତ। ଶରୀର ଠିକ୍ ରହିବ। ସଙ୍ଗେ ସଙ୍ଗେ ଚମଡ଼ା ପରିଷ୍କାର ହୁଏ। ମୁହଁରେ ବ୍ରଣ ଦାଗ ଓ ଚିହ୍ନ ରୁହେ ନାହିଁ। 8, ବ୍ଲଡ଼ ପ୍ରେସର ରୋଗୀ କେବେ ବି ଡାଲଡା ଘିଅ ଖାଇବା ଉଚିତ ନୁହେଁ। ସବୁବେଳେ ତେଲ ଖାଇବା ଉଚିତ। 9, ମୁଣ୍ଡରେ ଉକୁଣି ଓ ରୁପି ଥିଲେ ନିମ୍ବ ପାଣି ଫୁଟେଇ ଥଣ୍ଡା କରି ମୁଣ୍ଡ ଧୁଅନ୍ତୁ ଓ ବାଦାମ ତେଲ ମୁଣ୍ଡରେ ମାଲିସ କରନ୍ତୁ। ଏଥିରେ ଉକୁଣି ମରିଯାଆନ୍ତି ଓ ରୁପି ମଧ୍ୟ ଭଲ ହୁଏ। 10, ଯେଉଁ ନାରୀମାନେ ମୋଟା ଥାଆନ୍ତି ସେମାନେ ନିଜ ଖାଦ୍ୟରେ ଶିମଲା ଲଙ୍କା ଓ କାକୁଡ଼ି ଖାଇବା ଉଚିତ। ତ ସଙ୍ଗେ ଘର କାମ କରିବା ଉଚିତ ଯାହାଦ୍ୱାରା କି ଶାରୀରିକ ପରିଶ୍ରମ ଦ୍ୱାରା ଶରୀର ପତଳା ହେବାରେ ସାହାଯ୍ୟ ମିଳେ। 11, ଯେଉଁମାନେ ଡିପ୍ରେସନର ଶିକାର ହୋଇଥାନ୍ତି ସେମାନେ ସକାଳୁ ଜଲ୍ଦି ଉଠି ତାଜା ପବନରେ ବୁଲିବା ଉଚିତ। ଏହାଦ୍ୱାରା ମସ୍ତିଷ୍କ ଥଣ୍ଡା ରୁହେ ଏବଂ ମନ ଖୁସି ରୁହେ। ଡିପ୍ରେସନ ରୋଗ ଦୂର ହେଇଥାଏ। 12, ଯଦି ପେଟରେ ୟୁରିକ୍ ଏସିଡ୍ ହେଉଛି ତେବେ ସକାଳେ ଖାଲି ପେଟରେ ଖଜୁରୀ ଖାଇଲେ ଲାଭ ମିଳେ। 13, ରାତିରେ ସିଝା ଆଳୁ ଖାଇଲେ କୋଷ୍ଠକାଠିନ୍ୟ ହୋଇପାରେ ଏବଂ ରାତିରେ ଅଧିକ ଖାଦ୍ୟ ଖାଇବା ଦ୍ୱାରା ପେଟ ଖରାପ ଥିଲେ ଖଣ୍ଡେ ଅଦା ଚୋବେଇ ଖାଇଦେଲେ ଆରାମ ଲାଗେ। 14, ଆଖିକୁ ଝାପ୍ସା ଦିଶିଲେ ସକାଳୁ ଉଠି ଆଖିରେ କଳା ଲଗାନ୍ତୁ। 15, ପେଟ ବ୍ୟଥା କମୁନଥିଲେ ପାଣିରେ ଜୁଆଣି ପକେଇ ହାଲକା ଉଷୁମ ଜୁଆଣି ପାଣିରେ କଳା ଲୁଣ ପକେଇ ପିଇଲେ ଉପକାର ମିଳେ। 16, ଯଦି ସବୁବେଳେ ବସିକି କାମ କରିବାକୁ ପଡ଼ୁଛି ତେବେ ମଝିରେ ମଝିରେ ଉଠିକି ଟିକେ ଚଲାବୁଲା କଲେ ଦେହ ଖରାପ ହୁଏ ନାହିଁ। ଆଣ୍ଠୁ ଯନ୍ତ୍ରଣା ଦୂର ହୁଏ। 17, ସକାଳୁ ଉଠି ନିଜ ଆଖିକୁ ଟିକେ ମାଲିସ କଲେ ଆଖି ଭଲ ରହେ, ମୁଣ୍ଡ ବିନ୍ଧା କମେ। 18, ଘର ଭିତରେ ଆଖପାଖରେ ଛେପ ପକେଇବା ଉଚିତ ନୁହେଁ। ଏହାଦ୍ୱାରା ଟିବି ରୋଗ ହୋଇପାରେ। 19, ବାଳ ଲମ୍ବା କରିବାକୁ ହେଲେ ନଡ଼ିଆ ତେଲରେ ଅଁଳା ପାଉଡର ମିଶେଇ ନଖ ଉଷୁମ କରି ବାଳ ମୂଳରେ ମାଲିସ କଲେ ବାଳ ଲମ୍ବା ହେବ। 20, ସ୍ତ୍ରୀ ଲୋକମାନେ ସକାଳୁ ଖାଲି ପେଟରେ
କାକୁଡ଼ି ଖାଇଲେ କମ୍ ବିମାର ପଡ଼ିବେ। 21 ଅଧିକ ନଇଁକି ପଢ଼ିଲେ ଫୁସ୍ଫୁସ୍ ମେରୁଦଣ୍ଡ ଓ ଆଖି ଉପରେ ଖରାପ ପ୍ରଭାବ ପଡ଼େ। 22 ଦେହରେ କୁଣ୍ଡିଆ ଯାଦୁ ଭଳି ଚର୍ମରୋଗ ଥିଲେ ପ୍ରଥମେ ଖାଲି ପାଣିରେ ଗାଧୋଇବା ପରେ ନିମ୍ବପତ୍ର ସିଝା ନଖ ଉଷୁମ ପାଣି ତା ଉପରେ ପକାନ୍ତୁ। 23 ଦେହରେ ଯାଦୁ ଭଳି ଚର୍ମରୋଗ ଥିଲେ ସେଥିରେ କଞ୍ଚା ଅମୃତଭଣ୍ଡା ରସ ଲଗାଇଲେ କିଛି ଦିନ ଭିତରେ ଭଲ ହୋଇଯିବ। 24 ରାତିରେ ଶୋଇବା ଆଗରୁ ଚା ପିଇବା ଉଚିତ ନୁହେଁ। ଏହାଦ୍ୱାରା ପରିସ୍ରା ଇନଫେକ୍ସନ୍ ହୋଇପାରେ। 25 ଭଜା ଜିରାକୁ ଗୁଣ୍ଡ କରି ଟିକେ ମହୁ ମିଶାଇ ଖାଇଲେ ପେଟ ଯନ୍ତ୍ରଣା ଚାଲିଯାଏ। ପାଚିଲା ଜାମୁକୋଳି ରସ ଖାଇଲେ ବି ପେଟ ଯନ୍ତ୍ରଣା ଭଲ ହୋଇଥାଏ। 26 ରାତିରେ ଦୁଧ ସହ ଅଁଳା ଗୁଣ୍ଡ ମିଶାଇ ପିଇଲେ କୋଷ୍ଠକାଠିନ୍ୟ ଦୂର ହୁଏ। 27 ଲବଙ୍ଗ ତେଲ ସୋରିଷ ତେଲ ସହ ମିଶାଇ ଅଣ୍ଟାରେ ମାଲିସ କଲେ ଅଣ୍ଟା ଯନ୍ତ୍ରଣା ଦୂର ହୁଏ। 28 ପିଆଜ ରସ ଓ ଲେମ୍ବୁ ରସ ମିଶାଇ ପିଇଲେ ଛାତିର ଜ୍ୱଳନ ଦୂର ହୁଏ। 29 ଜାଇଫଳ ଗୁଣ୍ଡ ସୋରିଷ ତେଲରେ ମିଶାଇ ଉଷୁମ ତେଲ ଅଣ୍ଟାରେ ମାଲିସ କଲେ ଅଣ୍ଟା ଯନ୍ତ୍ରଣା ଦୂର ହୁଏ। 30 ଯଦି ରକ୍ତରେ କିଛି ଖରାପ ଥିବ ବା ଇନଫେକ୍ସନ୍ ଥାଏ ତେବେ ବିନା ଲୁଣର ଲାଉ ସନ୍ତୁଳା ଖାଇଲେ ଆରୋଗ୍ୟ ମିଳିବ। 31 ଯଦି ଡାଇବେଟିସ୍ ଥିବ ତେବେ ଅଧୁଆ ପାଟିରେ ସକାଳୁ ତାଜା ଅଁଳା ରସରେ 1 ଚାମଚ ମହୁ ମିଶାଇ ଖାଇଲେ ଆରୋଗ୍ୟ ହେବ। 32 ଦରଜ ହେଉଥିବା ଆଣ୍ଠୁ ଗଣ୍ଠିରେ ସୋରିଷ ତେଲ ମାଲିସ କଲେ ଉପଶମ ମିଳିଥାଏ। 33 ଶୁଖିଲା କାଶ ହେଉଥିଲେ 1 ଚାମଚ ମହୁ ସହ 6ଟି ଗୋଲମରିଚ ଗୁଣ୍ଡ ଚାଟି ଚାଟି ଖାଇଲେ ଉପଶମ ମିଳେ। 34 ଗୁଡ଼ ସାଙ୍ଗରେ ମେଥି ଶାଗ ରାନ୍ଧି ଖାଇଲେ ଆଣ୍ଠୁ ଗଣ୍ଠି ରୋଗରେ ଉପଶମ ମିଳେ। ଧୀରେ ଧୀରେ ଭଲ ମଧ୍ୟ ହୋଇଯାଏ କିଛି ମାସ ଖାଇବା ଭିତରେ। 35 ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ବନ୍ଧୁଗଣ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ। ଜୟ ଜଗନ୍ନାଥ।